1947 ମସିହା ଭାରତ ମାଟିରୁ ହେଲା ଇଂରେଜ ସାମ୍ରାଜ୍ୟର ଅନ୍ତ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ଉତ୍ସବ ମୁଖର ହୋଇଉଠିଲା ସାରା ଦେଶ। ସ୍ୱାଧୀନତାର ଏହି ମହାପର୍ବକୁ ସେତେବେଳେ ନିଆରା ଢଙ୍ଗରେ ପାଳନ କରିଥିଲେ ବରଗଡ଼ବାସୀ। ଏହିଠାରୁ ଆରମ୍ଭ ହୋଇଥିଲା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ସମୟ ସହ ଜାରି ରହିଛି ଏହି ଜୟଯାତ୍ରା। ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବ ତାର 77ତମ ସଂସ୍କରଣରେ ପହଞ୍ଚିଛି। ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ବରଗଡ଼ରେ ପ୍ରତିବର୍ଷ ଆୟୋଜିତ ହେଉଛି ଏହି ସାଂସ୍କୃତିକ ମହାକୁମ୍ଭ। ବରଗଡ଼ ଧନୁଯାତ୍ରା ଆଜି ବିଶ୍ୱର ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଭାବେ ନିଆରା ପରିଚୟ ପାଇଛି। ପ୍ରବଳ ପ୍ରତାପୀ ମହାରାଜ କଂସ ଓ କୃଷ୍ଣ ବଳରାମଙ୍କୁ ନେଇ ଗତିଶୀଳ ଦ୍ୱାପର ଯୁଗର ଏହି କାହାଣୀ, ଯେଉଁଠି 11 ଦିନ ପାଇଁ ସମ୍ପୂର୍ଣ୍ଣ ବଦଳିଯାଏ ବରଗଡ଼ ସହର। ଏପଟେ ମଥୁରା ନଗରୀ, ସେପଟେ ଗୋପପୁର, ମଝିରେ ଜିରା ନଦୀ ପାଲଟେ ଯମୁନା। ଦେଖାଯାଉ କୃଷ୍ଣ ବଳରାମ ମହାରାଜ ସର୍ବଶେଷେ ଜୟୀ ହୁଏ କିଏ। ମଥୁରା ନଗରୀରେ କଂସଙ୍କ ରାଜୁତି, ଚାରିଆଡ଼େ ଶୁଭେ ମହାରାଜ କଂସଙ୍କ ଅଟହାସ୍ୟ। ହାତୀ ପିଠିରେ ବସି କଂସ ମହାରାଜାଙ୍କ ନଗର ଭ୍ରମଣ। ପ୍ରତି ସନ୍ଧ୍ୟାରେ ରାଜ ଦରବାରରେ ଚାଲେ ମନ୍ତ୍ରଣା, ପୁଣି ରଙ୍ଗମହଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବରଗଡ଼ ଧନୁଯାତ୍ରା ଯେଉଁଠି ଜୀବନ୍ତ ରୂପ ନିଏ କିମ୍ବଦନ୍ତୀ, ଯେଉଁଠି ପୁରା ସହର ପାଲଟି ଯାଏ ରଙ୍ଗମଞ୍ଚ, ଆଉ ବରଗଡ଼ବାସୀ ପାଲଟି ଯାଆନ୍ତି ଜଣେ ଜଣେ ଚରିତ୍ର। 22ରୁ ଅଧିକ ମଞ୍ଚରେ ଅଭିନୀତ ହୁଏ ଏହି ନାଟକର ବିଭିନ୍ନ ଦୃଶ୍ୟ। ବରଗଡ଼ ଧନୁଯାତ୍ରା ଏପରି ଏକ ନାଟକ ଯାହାର ଲିଖିତ ସଂଳାପ ବା ସ୍କ୍ରିପ୍ଟ ନଥାଏ। ମୁଖ୍ୟତଃ କାହାଣୀକୁ ଆଧାର କରି ଅଭିନେତା ଅଭିନେତ୍ରୀମାନେ ନିଜ ନିଜ ଢଙ୍ଗରେ ସଂଳାପ କହିଥାନ୍ତି। ପ୍ରତିବର୍ଷ ଏହି ନାଟକରେ ପ୍ରାୟ 170 ଜଣ କଳାକାର ଅଂଶଗ୍ରହଣ କରିଥାନ୍ତି। ତେଣୁ ଗତ 7 ଦଶନ୍ଧି ଭିତରେ ଏହି ମଞ୍ଚ ପଶ୍ଚିମ ଓଡ଼ିଶାର ଅନେକ କଳାକାରଙ୍କୁ ତିଆରି କରିପାରିଛି। ସେହିପରି ରାଜ୍ୟ ତଥା ରାଜ୍ୟ ବାହାରୁ 200ରୁ ଅଧିକ ଦଳ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ବିଶେଷ କରି ଓଡ଼ିଶାର ଲୋକକଳାର ପ୍ରଦର୍ଶନ ପାଇଁ ବରଗଡ଼ ଧନୁଯାତ୍ରା ଏକ ବିଶାଳ ମଞ୍ଚ ପାଲଟିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା ଅଧିକ ଆକର୍ଷଣୀୟ ଓ ଭବ୍ୟ ହୋଇପାରିଛି। ଏହି ସାଂସ୍କୃତିକ ଐତିହ୍ୟକୁ ସ୍ମରଣୀୟ କରିବା ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଧନୁଯାତ୍ରାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଧନୁଯାତ୍ରା ପାଇଁ ଦିଆଯାଉଥିବା ଅନୁଦାନ ରାଶିକୁ 10 ଲକ୍ଷ ଟଙ୍କାରୁ ଏଥର 1 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଧନୁଯାତ୍ରାରେ ଅଭିନୟ କରୁଥିବା ପ୍ରମୁଖ କଳାକାରଙ୍କୁ ଚଳିତ ବର୍ଷ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏହା ସହିତ ବରଗଡ଼ ଧନୁଯାତ୍ରା କିପରି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଶସ୍ୟ ଶ୍ୟାମଳା ବରଗଡ଼ କୃଷି ସହିତ ଅନନ୍ୟ ସମ୍ବଲପୁରୀ ବାନ୍ଧକଳା ପାଇଁ ଖ୍ୟାତ। ଏହି ମାଟିର ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେର ଦିନେ ବିଶ୍ୱ ସାହିତ୍ୟକୁ ଦେଇଥିଲେ ମଧୁମୟ ମନ୍ତ୍ର। ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶର ପାଲଟିଛି ଏକ ଅନନ୍ୟ ସାଂସ୍କୃତିକ ଆକର୍ଷଣ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ଧନୁଯାତ୍ରା ମହୋତ୍ସବ। ପ୍ରତିବର୍ଷ ଏହି ସମୟରେ ବରଗଡ଼କୁ ଛୁଟି ଆସୁଛନ୍ତି ରାଜ୍ୟ ତଥା ବାହାରର ହଜାର ହଜାର ଦର୍ଶକ। ସେମାନଙ୍କ ମଧ୍ୟରେ ଅଛନ୍ତି ବହୁ ବିଦେଶୀ ପର୍ଯ୍ୟଟକ, ସାମ୍ବାଦିକ ଓ ଗବେଷକ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ପାଲଟିଛି ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ପରିଚୟ। ବରଗଡ଼ ଧନୁଯାତ୍ରା ଯେଉଁଠି ଜୀବନ୍ତ ରୂପ ନିଏ କିମ୍ବଦନ୍ତୀ।